ସକାଳେ ଆଜି ହଜବେଣ୍ଡ କହିଲେ, ମୋର ଅଫିସରୁ ଆସିଲା ବେଳକୁ ଲେଟ୍ ହବ, ବାହାରେ ଗୋଟେ ଭୋଜି ଅଛି, ମୁଁ ଖାଇକିନା ମୋର ଅଫିସ ଯିବାକୁ ଲେଟ୍ ହଉଛି, ମୁଁ ଯାଉଛି ବାଥରୁମ ରୁ ଗାଧେଇକିନା। ହଜବେଣ୍ଡ ବାଥରୁମ ରୁ ଆସିଲା ବେଳକୁ ତାଙ୍କୁ କହିଲି, ଜାଣିଛ, ଜଣେ ଗେଷ୍ଟ ଆସିଛନ୍ତି, ତାଙ୍କ ପାଇଁ ଟିକେ କଣ ଆଣି ଦେଇ ଯାଆନ୍ତନି? ହଜବେଣ୍ଡ କହିଲେ, କଣ ଆଣିବି? ମୁଁ କହିଲି, ନାଇଁ, ବେଶୀ କିଛି ନାଇଁ ଯେ, ଚିଙ୍ଗୁଡି ଟିକେ ଆଣିଦବ। କୋଉ ଗେଷ୍ଟ ଆସୁଛନ୍ତି କି ତାଙ୍କ ପାଇଁ ଚିଙ୍ଗୁଡି ଆଣିବାକୁ କହୁଛ? ମାଛ ଆଣିଲେ ଚଳିବ? କହିଲି, ନାଇଁ ବା, ଚିଙ୍ଗୁଡି ଟିକେ ଆଣିଦବ, ବେଶୀ ନାଇଁ, 250 300 ଆଣିଦେଲେ ଚଳିବ। ହଜବେଣ୍ଡ ଅଫିସ ଗଲେ, ମୁଁ କାମ ସାରି ରୋଷେଇ କରୁଥାଏ, ଫୋନ ଟା ଆସିଲା। ହଜବେଣ୍ଡ ଫୋନ କରିଥିଲେ, କହିଲେ, କୋଉ ଗେଷ୍ଟ ଆସିବା କଥା କହୁଥିଲ? ତରତରରେ ପଳେଇ ଆସିଲି ଯେ ତମକୁ ପଚାରି ପାରିଲି। କହିଲି, ତମ ଘରୁ ନା ଆମ ଘରୁ? ଘରେ ସିଏ ପହଞ୍ଚିଲେଣି କି ନାହିଁ? ଆଉ ତମେ ତାଙ୍କ ପାଇଁ ରୋଷେଇ ବନେଇ ସାରିଲଣି କି ନାହିଁ? ମୁଁ ତାଙ୍କୁ ହସିକିନା କହିଲି, କେହି ଗେଷ୍ଟ ଆସୁନାହାନ୍ତି ମ, ତମର ଭୋଜି ଅଛି, ବାହାରେ ଖାଇକି ଆସିବ କହିଲ, ଆମେ କଣ ପେଟରେ ଓଦା କନା ଦେଇଥାନ୍ତୁ? ତମେ ସବୁବେଳେ ମତେ ବୁଝୁ ବନଉଛ, ଆଜି ମୁଁ ତୁମକୁ ବନେଇଦେଲି। ତାପରେ ଉଷୁନା ଭାତକୁ ଚିଙ୍ଗୁଡି ଝୋଳଟେ ବନେଇ ଦେଇ ପେଟେ ଖାଇଦେଇ ଖରା ପିଠିଆ ହେଇ ଶୋଇପଡିଲି। ଆଉ ଆପଣଙ୍କୁ ଶୀତ ଦିନେ ଏମିତି ଖାଇଦେଇ ଖରାରେ ଶୋଇବାକୁ ଭଲ ଲାଗେ କି ନାହିଁ, କମେଣ୍ଟରେ ନିଶ୍ଚୟ ଜଣେଇବେ। ସବସ୍କ୍ରାଇବ ଆଉ ଫଲୋ କରିନେବେ। ଜୟ ଜଗନ୍ନାଥ।